ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଜି ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇ ଆସିଛି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି କ'ଣ। ଏଇ ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ଚାମଚ ମେଥି ନେଇଛି। ଆପଣମାନେ ଜାଣିଥିବେ, ଏ ହେଉଛି ମେଥି। ଏହାର ଅନେକ ଔଷଧୀୟ ଗୁଣ ଅଛି। ଆପଣମାନେ ଜାଣିଥିବେ, ମେଥିକୁ ଆମେ କେଉଁ କାମରେ ବ୍ୟବହାର କରିପାରିବା। ଖାଇବା ସହିତ ଆମେ ମେଥିକୁ ଆଉ ଗୋଟେ ଜିନିଷରେ ବି ୟୁଜ୍ କରିପାରିବା। ଆସନ୍ତୁ ଜାଣିବା। ତାହା ହେଉଛି, ଆପଣମାନଙ୍କର ଯଦି ଡାଇବେଟିସ୍ ଅଛି, ସୁଗାର, ଆପଣମାନେ ଜାଣିଥିବେ ତ ସୁଗାର, ଆଜିକାଲି ପ୍ରାୟ ଲୋକଙ୍କୁ ସୁଗାର ବା ଡାଇବେଟିସ୍ ହେଉଛି। ଆପଣମାନଙ୍କର ଯଦି ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କ'ଣ କରିବେ? ଏଇ ମେଥିକୁ ନା ରାତି ସାରା ଆକୁ ପାଣି ଦେଇକି ଭିଜେଇ ଦେବେ। ଆପଣ ରାତି ସାରା ଏଇ ମେଥିରେ ପାଣି ଦେଇକି ଭିଜେଇ ଦେବେ। ଭିଜେଇ ଦେଲା ପରେ ସକାଳକୁ ସେ ଏମିତି ହେଇଯିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ରାତି ସାରା ମେଥିଟା ଭିଜା ହେଇଥିଲା। ଭିଜେଇ ଦେଲା ପରେ ସକାଳକୁ ସେଇତି ଦେଖନ୍ତୁ, ମୋ ହାତରେ ଦେଖାଉଛି, ଏମିତି ବିରି ଭଳିଆ ସେ ଫୁଲି ଯାଇଛି। ତାର ଏଇ ପାଣିଟାକୁ ଆପଣ କ'ଣ କରିବେ ନା, ଖାଲି ପେଟରେ ଆପଣ ଏଇ ପାଣିଟାକୁ ଖାଲି ପେଟରେ ପିଇବେ। ତାପରେ ବ୍ରସ୍ କରିସାରିଲା ପରେ ଏଇ ମେଥି ଦାନାଟା ଦେଖନ୍ତୁ, ଏଇଠି ହାତରେ ଦେଖାଉଛି, ଏଇ ମେଥି ଦାନାଟା ଆପଣ ଖାଇବେ। ଖାଲି ପେଟରେ ହିଁ ୟାକୁ ଖାଇବେ। ତା ପାଣିଟା ପ୍ରଥମେ ପିଇବେ, ତାପରେ ଏଇ ମେଥି ଦାନାଟାକୁ ଆପଣ ଚୋବେଇକି ଖାଇବେ। ଆପଣ ଦେଖନ୍ତୁ, 2-3 ମାସ ଖାଆନ୍ତୁ, ତାପରେ ଆପଣଙ୍କର ସୁଗାର ବା ଡାଇବେଟିସ୍ ଯାଇକି ଟେଷ୍ଟ କରନ୍ତୁ, ତାପରେ କହିବେ। ଆଉ ଏଇଟା ନିଶ୍ଚିନ୍ତ କରନ୍ତୁ, କାହିଁକିନା ଆମେ ମେଡ଼ିସିନ ଖାଇବା ଅପେକ୍ଷା ଏଇଟାକୁ ଖାଇଲେ ହିଁ ଭଲ ହେବ, ଆମ ସୁଗାର କମିବ। ତାପରେ ମେଥି ବି ଦେହ ପାଇଁ ବହୁତ ଭଲ। ଥଣ୍ଡା କଟିବ, ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହେବନି। ଆପଣମାନେ ନିହାତି ଏଇ ମେଥିକୁ ଟ୍ରାଏ କରନ୍ତୁ, ତାପରେ କୁହନ୍ତୁ ଆପଣମାନଙ୍କୁ କେମିତି। ହଁ, ଆଉ ଗୋଟେ କଥା ବି, ଦେହରେ ଯେକୌଣସି ଦରଜ ବି ଥିବ, ଏହା କାଟିବ। ଧୀରେ ଧୀରେ ଖାଇଲା ପରେ ଦରଜ ବି ଧୀରେ ଧୀରେ ଦେହରୁ କମିଯାଏ। ଆପଣମାନେ ଦେଖୁଥିବେ, ମୁଁ ଯେମିତି କହିଲି ଆପଣ ସେମିତି ଇଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ଜୟ ଜଗନ୍ନାଥ।